ପରୀକ୍ଷାର ଘଟିଲା ଅନ୍ତ। ଧାମନଗର ଉପନିର୍ବାଚନ ହାରିଲା ବିଜେଡି। ପ୍ରକାଶ ପାଇଲା ଧାମନଗର ଉପନିର୍ବାଚନ ଫଳ। ଆଉ ଧାମନଗର ଆସନ ହାତେଇଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। 18 ରାଉଣ୍ଡ ଗଣତି ପ୍ରକାଶ ପାଇବା ସହ ପ୍ରକାଶ ପାଇଲା ନିର୍ବାଚନ ଫଳ। ତେବେ ଧାମନଗର ଉପନିର୍ବାଚନ ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଥିଲା। ଏବେ ବାପା ବିଷ୍ଣୁ ସେଠୀଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବେ ତାଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ। ବିଜେପି ତାର ରୋମାଞ୍ଚକପୂର୍ଣ୍ଣ ବିଜୟ ସହ ଶାସକ ଦଳକୁ ଧରାଶାୟୀ କରିଦେଇଛି। ଯେଉଁଭଳି ଭାବେ ସବୁ ଦଳର ପ୍ରାର୍ଥୀମାନେ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଥିଲେ, କିଏ ଜିତିବ ତାହାର ପୂର୍ବ ଆକଳନ କରିବା ସମ୍ଭବକର ହୋଇପାରିନଥିଲା। ଏହା ସହିତ ଚଳିତ ଉପନିର୍ବାଚନ ଆସନ୍ତା 2024 ନିର୍ବାଚନ ଉପରେ ଖୁବ୍ ପ୍ରଭାବ ପକାଇବ ବୋଲି ମଧ୍ୟ ଆଶା କରାଯାଉଛି। ବିଜେଡି ଯେଉଁ ମହିଳା କାର୍ଡ ଖେଳିଥିଲା ସେଥିରେ ସେ ସଫଳ ହୋଇପାରିଲା ନାହିଁ, ଯାହାର ଫଳସ୍ୱରୂପ ବିଜେଡିକୁ ପରାଜୟ ଦେଖିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।